ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯେମିତି ଜାଣିଥିବେ କି ସ୍ୱତନ୍ତ୍ର ବିଇଡ଼ି ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବାଦ ଦିଆଯାଇଛି। ସେଥିପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପ୍ଲାଏ କରିଥିବା ସ୍ୱତନ୍ତ୍ର ବିଇଡ଼ି ପ୍ରାର୍ଥୀମାନେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କେସ୍ ପରେ କେସ୍ ଏପରି 3ଟି କେସ୍ ବେଳେ ପ୍ରଥମେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କେସ୍, ତାପରେ ORB କେସ୍, ଏବେ ପୁଣି ସ୍ୱତନ୍ତ୍ର ବିଇଡ଼ି କେସ୍। ଏହି କେସ୍ ଗୁଡ଼ିକ ପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାରମ୍ବାର ଡିଲେ ହେବାରେ ଲାଗିଛି। ସେଥିପାଇଁ ଏତିକି ଅନୁରୋଧ, ଆପଣମାନେ ଯେଉଁମାନେ ସ୍ୱତନ୍ତ୍ର ବିଇଡ଼ି କରିଛନ୍ତି, ଏହି ନିଯୁକ୍ତି ସରିବା ପରେ ହିଁ ଆପଣମାନେ କେସ୍ କରିବେ ବା ସେଥିପାଇଁ ଚିନ୍ତା କରିବେ ବା NCTକୁ ଆପଣମାନେ ଦେଖା କରି ବା ସାକ୍ଷାତ କରି ପରାମର୍ଶ ନେଇପାରିବେ। ତାପରେ ଓସେବା ସହିତ ଆପଣ SME ବା CM ବା ଏଜୁକେସନ୍ ମିନିଷ୍ଟର ସହିତ ଆପଣମାନେ ମିଶି କିଛି ଏହାର ପଦକ୍ଷେପ ବାହାର କରିପାରିବେ। ଆସନ୍ତୁ ଦେଖିବା ଏଇ ଆର୍ଟିକଲଟି କ'ଣ ଅଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ବିଇଡ଼ି ପ୍ରାର୍ଥୀଙ୍କ ଉପେକ୍ଷା ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବେ ଆଶାୟୀ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଏକାଧିକ ଆଶାୟୀ ସହିତ ସ୍ୱତନ୍ତ୍ର ବିଇଡ଼ି କରିଥିବା ଅଧିକାଂଶ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ବିଇଡ଼ି ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ ନାହିଁ ବୋଲି ବିଭାଗ ତରଫରୁ ଅବଗତ କରାଯାଇଛି। ଓସେବା କ୍ଲିୟରଲି ଗୋଟେ କୋରେଣ୍ଡମ ବା ଗୋଟେ ନୋଟିଫିକେସନ୍ ବାହାର କରିଥିଲା କି ସ୍ୱତନ୍ତ୍ର ବିଇଡ଼ି କରିଥିବା ପିଲାମାନେ ବା ପ୍ରାର୍ଥୀମାନଙ୍କୁ ଏଥିରୁ ବାଦ ଦିଆଯିବ। ଏହି ସଂକ୍ରାନ୍ତରେ ବିଭାଗ ପକ୍ଷରୁ ଆଶାୟୀଙ୍କୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏଇଟା ହେଉଛି ମେନ୍ ପଏଣ୍ଟ। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ କେଉଁମାନେ ନା ସ୍ୱତନ୍ତ୍ର ବିଇଡ଼ି ପ୍ରାର୍ଥୀମାନେ। ସୂଚନାଯୋଗ୍ୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦ ପୂରଣ ପାଇଁ ବିଭାଗ ପକ୍ଷରୁ 2023ରେ ବିଜ୍ଞପ୍ତି ପ୍ରକାଶ ଯେଉଁଟା ଆମେ JTS ସ୍କେମାଟିକ୍ 2023 କହୁଛନ୍ତି। ଏହି ପଦ ପାଇଁ ସ୍ୱତନ୍ତ୍ର ବିଇଡ଼ି କରିଥିବା 2000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଅର୍ଥାତ୍ ଏବେ 2000 ଅଧିକ ସିଟ୍ କ'ଣ ହେବ ନା ଫାଙ୍କା ପଡ଼ିବ, ଯାହାକି ସେକେଣ୍ଡ ଫେଜ୍ ବା ଆମର ସେକେଣ୍ଡ ମେରିଟ୍ ଲିଷ୍ଟରେ 2000 ପିଲା ସ୍ଥାନ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଶାୟୀମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିଲା। 2 ବର୍ଷିଆ ବିଇଡ଼ି ବା ସ୍ୱତନ୍ତ୍ର ବିଇଡ଼ିରେ B.Ed କରିଥିବା ଆବେଦନକାରୀଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବିଚାରକୁ ନିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। NCT ନିର୍ଦ୍ଦେଶନାମା ଅନୁସାରେ ସେମାନଙ୍କୁ ବାଦ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଅନେକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଅନୁଷ୍ଠାନ ଓଡ଼ିଶାରେ ଏହି ପାଠ୍ୟକ୍ରମ ଚାଲୁଛି। ଏହାର ସମାଧାନ ପାଇଁ ଶିକ୍ଷା ବିଭାଗ ଆଶାୟୀ ପ୍ରାର୍ଥୀମାନଙ୍କ ଆଗରେ ରଖାଯାଇଛି। ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତ ଆପଣମାନେ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲଟି ଡେସ୍କ୍ରିପସନରେ ଅଛି। ଆପଣ ସେଠି ଜଏନ୍ ହୋଇପାରିବେ ଏବଂ ନୂଆ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।